আজি সকালের প্রত্যেকটি খবর বহুত গুরুত্বপূর্ণ রয়েছে সেভাবে দশটি বড় খবর রয়েছে যা কিছু আপনার ক্যামেরা সেলফ হচ্ছে ভিডিও সম্পূর্ণ ভাবে দেখি রাখুন সমস্ত খবর আপনি রক্ষে পড়বে খবর পর নজর পাখি সমস্ত গোটে রিকোয়েস্ট করছি ভিডিও শেষ পর্যন্ত দেখি রাখুন আপনার স্কিপ করে দেখুন যাফলে সকালের দেশ বিদেশের কিছু বি খবর রাখবা না আপনার অনুরোধ করে নিশ্চয় ভিডিও শেষ পর্যন্ত দেখবে হৃদয় নিশ্চয় ভাবে লাইক রাখবে অলগা সাঙ্গ সাথী সমস্ত শেয়ার করবে যদি এপর্যন্ত চ্যানেল সবসক্রাইব না এবে চ্যানেল সবসক্রাইব করে পাখা অল ব্ল্যাক দেবে রাখবে আজ সকালে রয়েছে দেশ বিদেশের কিছু গুরুত্বপূর্ণ খবর কেন্দ্র সরকার কিছু বড় ঘোষণা রয়েছে মুখ্যমন্ত্রী বড় ঘোষণা করেছে সমস্ত পাঠপড়া পিলা মানে বড় খবর আছে গ্যাস সবসিডি মিলবা নিমন্তে বড় খবর আছে তা সহ নূয় নিয়ম এণিকি যা কি যোগ জিম সেন্টার পুঁ খোলা যাচ্ছে পাঁচ তারিখ ঠার তা সহ অযোধ্যার রাম মন্দির নির্মাণক নিয়ে বর্তমানে বড় খবর আসছে তা সহ সমস্ত রাশন কার্ড ধারী বড় গুরুত্বপূর্ণ খবর আছে তা সহ দেশ বিদেশের কেতে করোনা আক্রান্ত পৌঁছলা ওড়িশার পাণিপাগ হালচাল কম রয়েছে ভত্তা পেনশন পাওয়া লোক বহু বড় খুশি খবর সহ গুরুত্বপূর্ণ খবর রয়েছে তা সহ সমস্ত কৃষক শ্রমিক মানে বড় গুরুত্বপূর্ণ খবর আছে সমস্ত কালিয়া হিতাধিকারী পিএম কিষান যোজনা হিতাধিকারী বড় গুরুত্বপূর্ণ খবর আছে আজ সকালের খবর বহু গুরুত্বপূর্ণ আছে আপনার অনুরোধ করছে নিশ্চয় ভিডিও শেষ পর্যন্ত দেখবে হৃদয় নিশ্চয় ভাবে লাইক রাখবে সম্পূর্ণ খবর নজর পকাইব বুলেটিন আরম্ভ করা দেশ বিদেশের সেই বড় খবর ঠার অযোধ্যার রাম মন্দির ভূমিপূজন আরম্ভ হয়েছে জোরদার প্রস্তুতি পাঁচের ভূমিপূজন আজ ঠার আরম্ভ হয়েছে পূজা বিধি প্রধানমন্ত্রী মোদি রাম মন্দির নির্মাণ ভিত্তিপ্রস্তাব স্থাপন করবে ভূমিপূজন কার্যক্রম অযোধ্যা নগরীক আলোকের সজ্জিত করা যাই এখানে কোড়িয়ে হাজার মন্দির আলোকিত করা যাই আজ অযোধ্যা যাই ভূমিপূজন প্রস্তুতির অনুধান করেছেন উত্তরপ্রদেশ মুখ্যমন্ত্রী যোগী আদিত্যনাথ রাম মন্দির পূজন প্রস্তুতি জোরদার রয়েছে আউ এর প্রস্তাব অনুধান করেছেন উত্তরপ্রদেশের মুখ্যমন্ত্রী যোগী আদিত্যনাথ পাঁচ তারিখের ভূমিপূজন কার্যক্রমে যেপরি কোণী সামান্য অসুবিধা নরু তেণুকি বর্তমান দেখা গেলে উত্তরপ্রদেশের মুখ্যমন্ত্রী যোগী আদিত্যনাথ অনুধান করেছেন যা কি রাম মন্দির বর্তমান উদ্ঘাটন হওয়ার যাচ্ছে পাঁচ তারিখে অগস্ট মাস পাঁচ তারিখে পরবর্তী খবর অনলক তিন জারি রয়েছে বেড়ে রাজধানীর ভুবনশ্বরে আজঠার মো বস সেবা চালিব অতি গুরুত্বপূর্ণ আঠটি রুটে নন এসি বস সেবা চালিব বলে জনাপড়ছে মো বসকু পরিচালনা করুবা ক্যাপিটাল রিজনেসন অভারজন ট্রান্সপোর্ট কোর্ট পক্ষ এই সূচনা দিয়েছে কোর্ট তরফ দিয়ে সূচনা অনুসারে যাত্রী সকাল সাত রু সন্ধ্যা সাত যাই এই সেবা মিলব রুট নম্বর এগার ষোল অঠর কোড়িয়ে তেইশ পঁচিশ সতেইশ তেতিশে যাত্রী মানে মো বস সেবা যা আসা করে যাকে সমস্ত খুশি খবর যে নন এসি যাকে মো বস সেবা আজঠার আরম্ভ হয়েছে পরবর্তী খবর দেশের কোভিড উনিশর আরোগ্য লাভ করে লোকঙ্ সংখ্যা এগার লক্ষ ছয়াশি হাজার দুইশ তিন কু বৃদ্ধি পাইছে স্বাস্থ্য পরিবার কল্যাণ মন্ত্রণালয় কিন্তু গত চব্বিশ ঘণ্টা ভিতরে আউ চাশ হাজার পাঁচশ চৌস্তর জন সংক্রমিত আরোগ্য লাভ করে সহ দেশের কোভিড আরোগ্য হার পঁয়ষট পয়েন্ট ছষট পরসেন্ট রয়েছে অন্যপক্ষে কোভিড উনিশর মৃত্যু হার দুই পয়েন্ট এগার পরসেন্ট কু হ্রাস পাইছে যা কি গত চব্বিশ ঘণ্টা ভিতরে পুঁ চাশ হাজার পাঁচশ চৌস্তর জন ব্যক্তি সুস্থ হয়েছে দেশের পরবর্তী খবর রাজ্যবাসীঙ্ পাই আসলা খুশি খবর আজ পুঁড়ি করোনার এক হাজার শহে উনিশ জন ব্যক্তি সুস্থ হয়েছেন এই সুস্থ সংখ্যাকে মিশাই রাজ্যের মোট সুস্থ সংখ্যা পৌঁছলা তেইশ হাজার তেষট্টি পৌঁছলা আজ সতেইশটি জেলার এইসব করোনার ব্যক্তি সুস্থ হয়েছেন আজ সর্বাধিক গঞ্জাম জেলার তিনশ চৌবন সেপরি খোর্ধা জেলার সতানবে গজপতি তেয়াশি যাজপুর সতুরি কেন্দুঝর সত্তাবন কটক পচাশ বৌদ্ধর চাশ নয়াগড় সৈতিশ রায়গড় সৈতিশ পুরী একত্রিশ বালেশ্বর তিরিশ ময়ূরভঞ্জর অনতিরিশ সেইপরি ভদ্রক অঠেইশ জগৎসিংহপুর সতেইশ ঢেঙ্কানাড় চবিশ সুন্দরগড় বাইশ কন্ধমাল সতর বলাঙ্গীর সম্বলপুর ষোল জন লেখায় সেইপরি মালকানগিরি পনের নবরঙ্গপুর বার কেন্দ্রাপড়ার এগার অনুগুল কোরাপুট পাঁচ জন লেখায় বরগড় চারি সুবর্ণপুর তিনজন ঝারসুগুড়ার জন ব্যক্তি সুস্থ এই সুস্থ সংখ্যাকে মিশাই রাজ্যের মোট সুস্থ সংখ্যা পৌঁছলা তেইশ হাজার তেষট্টি পৌঁছতা বেড়ে দুইশ সাত জনকর মৃত্যু হয়েছে ওড়িশার সেইপরি বার হাজার নশ পঞ্চস্তর জন সক্রিয় কেস রয়েছে যাকে বিভিন্ন হস্পিটালে চিকিৎসিত হচ্ছেন ওড়িশার লোক পরবর্তী খবর যোগ বা জিম সেন্টার খোলা নিয়ে আসলা পুঁড়ি নূয় গাইডলাইন্স কোভিড উনিশ সংক্রমণ লাগে জারি হওয়া কটকা কোহল করছেন কেন্দ্র সরকার অনলক তিন পর্যায়ে অগস্ট পাঁচ তারিখ ঠার পুঁ যোগ বা জিম সেন্টার কেন্দ্র খোলা সরকার অনুমতি দিয়েছেন আজ এ নিয়ে জারি হওয়া গাইডলাইন্স অনুসারে গৃহ ব্যাপার মন্ত্রণালয় দ্বারা জারি মার্গদর্শিকা অনুসারে কোভিড উনিশ কন্টেনমেন্ট জোনে থাকা যোগ প্রতিষ্ঠান ও জিম সেন্টার কেন্দ্রগুলো খোলা অনুমতি মিলব না সবু স্থান মানুষ জিম সেন্টার এবং যোগ প্রতিষ্ঠানগুলো
65 ବର୍ଷରୁ ଅଧିକ ବୟସ୍କ ଲୋକ ଏକାଧିକ ଶାରୀରିକ ସମସ୍ୟା ଭୋଗୁଥିବା ଲୋକ ଅନ୍ତସ୍ଥ ମହିଳା ଏବଂ 10 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ସାବୁନରେ 40ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବାକୁ ମଧ୍ୟ କୁହାଯାଇଛି। ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି। ଯୋଗ ବା ଜିମ୍ ସିମ୍ ପରିସରରେ ଛୋପ ନ ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କୁ ଆରୋଗ୍ୟ ସେତୁ ଆପ୍ ଯାହାକି ଇନଷ୍ଟଲ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଏହି ପିଲା ଏବେ ପୁଣି ବର୍ତ୍ତମାନ ଜିମ୍ ସେଣ୍ଟର ଖୋଲିବା ନେଇ ନୂଆ ଗାଇଡ଼ଲାଇନ୍ସ ଆସିଛି। ପରବର୍ତ୍ତୀ ଖବର, ବିଗ୍ ବଜାରକୁ 18,000 ଟଙ୍କାର ଫାଇନ୍ କରିଛି। ଯାହାକି ବିଗ୍ ବଜାରକୁ ଫାଇନ୍ କରିଛନ୍ତି ଚଣ୍ଡିଗଡ଼ ଜିଲ୍ଲା ଗ୍ରାହକ କମିଶନର। 2 କ୍ୟାରିବ୍ୟାଗ୍ ପାଇଁ ଯଥାକ୍ରମେ 48 ଟଙ୍କା ଏବଂ 12 ଟଙ୍କା ନେଉଥିବାରୁ ଏହି ଜରିମାନା ଲଗାଯାଇଛି। ସୂଚନା ଅନୁସାରେ ଚଣ୍ଡିଗଡ଼ସ୍ଥିତ ଏଲଟନ୍ ମଲ୍ସ୍ଥିତ ନେହା ଶର୍ମା ନାମକ ଜଣେ ଯୁବତୀ ଅଭିଯୋଗ ଅନୁସାରେ ସେ ବ୍ୟାଗ୍ ବିଗ୍ ବଜାରରୁ 9,881 ଟଙ୍କାର ସାମଗ୍ରୀ କ୍ରୟ କରିଥିଲେ। ତାପରେ ସେ ଆକାଉଣ୍ଟ ଯାଇ ବିଲ୍ କରିବା ବେଳେ ତାଙ୍କୁ 2 କ୍ୟାରିବ୍ୟାଗ୍ ପାଇଁ 48 ଟଙ୍କା ଚାର୍ଜ କରାଯାଇଥିଲା। ଏହାର ଜାଣିବା ପରେ ସେ କ୍ୟାରିବ୍ୟାଗ୍ ବାବଦରେ ଟଙ୍କା ଫେରସ୍ତ ପାଇଁ କ୍ୟାସିୟରଙ୍କୁ କହିଥିଲା, ମାତ୍ର ସେ ତାଙ୍କ କଥା ଶୁଣିନଥିଲେ। ସେହି ଅନୁସାରେ ଜଣଙ୍କଠାରୁ ଗୋଟିଏ କ୍ୟାରିବ୍ୟାଗ୍ ପାଇଁ 12 ଟଙ୍କା ନିଆଯାଉଥିଲା, ସେହିପରି ଅନ୍ୟଟି ବର୍ତ୍ତମାନ 48 ଟଙ୍କା ନିଆଯାଉଥିଲା। ଯାହାପରେ ବର୍ତ୍ତମାନ ଜିଲ୍ଲା ଗ୍ରାହକ କମିଶନଙ୍କ ଅଭିଯୋଗ କରିଥିଲେ ଲୋକ, ଯାହାକି ତାପରେ ବର୍ତ୍ତମାନ ତାକୁ ବିଗ୍ ବଜାରକୁ ବର୍ତ୍ତମାନ 18,000 ଟଙ୍କାର ଫାଇନ୍ କରାଯାଇଛି। ତ ଆପଣଙ୍କ ମତାମତ କ'ଣ ନିଶ୍ଚିନ୍ତ ଭାବେ ରଖିବେ। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ସିଲିଣ୍ଡର ଲାଗି ମିଳୁଥିବା ଡୋମେଷ୍ଟିକ୍ ଗ୍ୟାସ୍ ସବସିଡ଼ି ସରକାର ଗତ ମେ ମାସରୁ ବନ୍ଦ କରିଦେଇଛନ୍ତି। ଜୁନ୍ ଜୁଲାଇରେ ଗ୍ରାହକଙ୍କୁ ସବସିଡ଼ି ବାବଦ ରାଶି ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇଥିବା ବେଳେ ଅଗଷ୍ଟ ମାସରେ ମଧ୍ୟ ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ଆନ୍ତର୍ଜାତୀୟ ବଜାରରେ LPG ଦର ଯାହାକି ଏପ୍ରିଲ ମାସରେ ହୋଇଥିବା ଫଳରେ ମେ ମାସରେ ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର ପିଛା ମୂଲ୍ୟ 162.50 ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ମୂଲ୍ୟ ହ୍ରାସ ଯୋଗୁଁ ସବସିଡ଼ି ଏବଂ ବିନା ସବସିଡ଼ି ମୂଲ୍ୟ ଗ୍ୟାସ୍ର ମୂଲ୍ୟ 1 ହୋଇଯାଇଥିଲା। ଫଳରେ ବର୍ତ୍ତମାନ ଅଗଷ୍ଟ ମାସରେ LPG ଦରରେ କୌଣସି ପରିବର୍ତ୍ତନ ହୋଇନଥିବାରୁ ସରକାର ସବସିଡ଼ି ବାବଦ ମଧ୍ୟ ବନ୍ଦ କରିଦେଇଛନ୍ତି ବୋଲି ସୂଚନା ମିଳିଛି। ଯାହାକି ସବସିଡ଼ି ଯେଉଁ ଆସୁଥିଲା ସବସିଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, କରୋନା ଟୀକା ଆସିବା ନେଇ ଆସିଲା ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ଦୁନିଆର ଶହ ଶହ ଟିମ୍ କରୋନା ଭ୍ୟାକ୍ସିନ୍ ତିଆରି କରିବାରେ ଲାଗି ପଡ଼ିଛନ୍ତି। ରୁଷ, ବ୍ରିଟେନ୍, ଆମେରିକା, ଚୀନ୍ର ଭ୍ୟାକ୍ସିନ୍ ଏହି ଦେଢ଼ରେ ସବୁଠାରୁ ଆଗରେ ରହିଛନ୍ତି। ବିଶ୍ୱସ୍ତ ସଂଗଠନ କହିବା ଅନୁଯାୟୀ ଆସନ୍ତା ବର୍ଷ ସୁଦ୍ଧା ଭ୍ୟାକ୍ସିନ୍ ମିଳିଯିବ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ ଆହୁରି ସମୟ ଲାଗିଯିବ। ରୁଷ ସମସ୍ତଙ୍କୁ ଚକିତ କରି ଘୋଷଣା କରିଛି ଯେ ଦେଶରେ ଅକ୍ଟୋବର ମାସ ଭିତରେ ବର୍ତ୍ତମାନ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସବୁଠାରୁ ପ୍ରଥମେ ଡକ୍ଟର ଏବଂ ଶିକ୍ଷକଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ଏହାରି ପରେ ଜରୁରୀକାଳୀନ ସେବା ସହିତ ଜଡ଼ିତ ଲୋକମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯିବ। ରୁଷର ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ମିଶାଲ ରାମଶଙ୍କର କହିଛନ୍ତି ଯେ ସାମ୍ବାଦିକ ସମ୍ମିଳନୀରେ ଅକ୍ଟୋବର ମାସରୁ ସୁଦ୍ଧା କରୋନା ଭ୍ୟାକ୍ସିନ୍ର ମାସ୍ ଭ୍ୟାକ୍ସିନ୍ର ଉପଲବ୍ଧ ହେବା ନେଇ ଘୋଷଣା କରିଛନ୍ତି। ଯାହାକି ଆରି ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ରୁଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦାବି କରି କହିଛି କି ବର୍ତ୍ତମାନ ଅକ୍ଟୋବର ମାସ ଭିତରେ ସମ୍ପୂର୍ଣ୍ଣ ଭାବେ ଟୀକା ଆଭେଲେବୁଲ୍ ହେବାକୁ ଯାଉଛି। ତ ଆରି ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମୟ ଲାଗିଯିବ ଯେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁ ଅକ୍ଟୋବର ମାସ ହୋଇଯିବ। ତ ଆରି ଭିତରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ କରୋନା ଭ୍ୟାକ୍ସିନ୍ର ବର୍ତ୍ତମାନ ଯାହାକି ମେଡ଼ିସିନ୍ ସମ୍ପୂର୍ଣ୍ଣ ଭାବେ ବାହାରି ପଡ଼ିଛି, ଯାହାକି ବନେଇବା ପାଇଁ ବର୍ତ୍ତମାନ ଆହୁରି ସମୟ ଲାଗିଯିବ ଅକ୍ଟୋବର ମାସ ଭିତରେ। ଯାହାକି ସାଧାରଣ ଲୋକ ପାଖକୁ ପହଞ୍ଚୁ ଏତିକି ଅକ୍ଟୋବର ମାସ ଲାଗିଯିବ। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ବର୍ତ୍ତମାନ ପୂର୍ବରୁ ମଧ୍ୟ ଭତ୍ତା ଆପଣଙ୍କୁ ମିଳିସାରିଛି, ବର୍ତ୍ତମାନ ଏହାରି ଭିତରେ ଭତ୍ତା ପେନ୍ସନ୍ ଯେଉଁମାନେ ପାଉଛନ୍ତି ପୁଣି ଆଉ 1,000 ଟଙ୍କା ଲେଖାଏଁ ପୁଣି ମିଳିବାକୁ ଯାଉଛି। ତ ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଭତ୍ତା ପେନ୍ସନ୍ ଯେଉଁମାନେ ବି ପାଉଛନ୍ତି ସେମାନଙ୍କୁ ବର୍ତ୍ତମାନ ହାତରେ ବର୍ତ୍ତମାନ ଆଉ ଟଙ୍କା ମିଳିବ ନାହିଁ। ବର୍ତ୍ତମାନ ଯେଉଁମାନେ କେବଳ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରୁଛନ୍ତି ବା ଆଧାର ଲିଙ୍କ ଆପଣଙ୍କର ଯୋଡ଼ାକ ଡକୁମେଣ୍ଟ ଲିଙ୍କ କରୁଛନ୍ତି ସେମାନଙ୍କୁ କେବଳ ଭତ୍ତା ପୁଣି ମିଳିବାକୁ ଯାଉଛି। ଏହାରି ଭିତରେ ମଧ୍ୟ ଯେଉଁମାନେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ ଲୋକ ଅଛନ୍ତି ସେମାନଙ୍କୁ ସୁଦ୍ଧା ମଧ୍ୟ ଭତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେମାନେ କିପରି ଭତ୍ତା ବର୍ତ୍ତମାନ ଆ ଭିତରେ ଭତ୍ତା ପାଇବେ, ତା ସହିତ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ ଏସବୁ ଲିଙ୍କ କେମିତି କରିବେ, ବର୍ତ୍ତମାନ ସବୁକିଛିର ଇନଫର୍ମେସନ୍ ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମେ ତ କହି ରଖୁଛି ଯେ ଯେଉଁମାନେ ବର୍ତ୍ତମାନ ଭତ୍ତା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି ସେମାନେ ଭତ୍ତା କିପରି ପାଇବେ। ଯଦି ଆପଣଙ୍କୁ 60 ବର୍ଷ ହୋଇଯାଇଛି, ଆପଣଙ୍କୁ କୌଣସି ଭୁଲ ବଶତଃ ଯେଉଁ ଆପଣଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳିପାରି ନାହିଁ, ଆପଣ କିପରି ଭାବେ ଆପଣଙ୍କ ସବୁର ଡକୁମେଣ୍ଟ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଆର୍ଥିକ ସଙ୍କଟ ଭିତରେ ଆପଣ କୁଆଡ଼େ ଯାଇପାରିବେ ନାହିଁ, ତେଣୁକରି ଆପଣଙ୍କ ସରପଞ୍ଚକୁ ଦେଇପାରିବେ, ତା ସହିତ ଯଦି ଆପଣଙ୍କ ନିକଟସ୍ଥ ବ୍ଲକ୍ ଥାଏ ତ ବ୍ଲକ୍ରେ ମଧ୍ୟ ଜମା କରିପାରିବେ। ତ ଅନଲାଇନ୍ରେ ଆପଣଙ୍କୁ ଆହୁରି ମଧ୍ୟ ବେଷ୍ଟ ହେବ ଯେ ଅନଲାଇନ୍ରେ ମଧ୍ୟ ଆପ୍ଲାଏ ମଧ୍ୟ କଲେ ଆପଣଙ୍କୁ ବହୁତ ବଡ଼ ଭଲ ହେବ, କାହିଁକିନା ଅନଲାଇନ୍ ଭତ୍ତା ଇଜି ରହୁଛି, ଯାହାଫଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ୍ ମଧ୍ୟ ଜଲ୍ଦି ହେବ, ଯାହାଫଳରେ ମଧ୍ୟ ଆପଣଙ୍କୁ ଭତ୍ତା ମଧ୍ୟ ଜଲ୍ଦି ହୋଇପାରିବ। ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁମାନେ ଭତ୍ତା ପେନ୍ସନ୍ ପାଉଛନ୍ତି
ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି, ସେମାନଙ୍କୁ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ ଭତ୍ତା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟ ଆସିବ। ଆପଣ ବୁଝିପାରୁଥିବେ ଯେ ଏଇ ଲିଙ୍କ ଆପଣ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ୱାର୍ଡ ମେମ୍ବରକୁ ମଧ୍ୟ ଆପଣଙ୍କ ଡକ୍ୟୁମେଣ୍ଟ ଜମା କରିପାରିବେ, ତା ସହିତ ସରପଞ୍ଚକୁ ମଧ୍ୟ ଦେଇପାରିବେ। ତ ଏଇପରି ଭାବେ ଭତ୍ତା ପେନ୍ସନ୍ ଯେଉଁମାନେ ପାଉଛନ୍ତି ସେମାନଙ୍କୁ ଆଧାର ବ୍ୟାଙ୍କ ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ଆଉ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପ୍ରକୃତ କିଷାନ, ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟି ମିଳିପାରିନାହିଁ, ତ ଆପଣମାନେ କିପରି ପିଏମ୍ କିଷାନ ଯୋଜନା ଟଙ୍କା ପାଇବେ, ତାହା ସହିତ କାଳିଆ ଯୋଜନା ଟଙ୍କା କିପରି ପାଇବେ। ଦେଖିବାକୁ ଗଲେ କାଳିଆ ଯୋଜନାର କୌଣସି ପ୍ରକାର ଡେଟ୍ ଫିକ୍ସ ହେଇନାହିଁ, ତାହା ପୂର୍ବରୁ ବର୍ତ୍ତମାନ କହି ରଖୁଛି ଯେ ବର୍ତ୍ତମାନ ଯୋଗ୍ୟ ଅଯୋଗ୍ୟ ଚାଷୀ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ପାଖକୁ ଅଯୋଗ୍ୟ ଯେଉଁ ଅଛନ୍ତି ସେମାନଙ୍କ ପାଖକୁ ନୋଟିଫିକେସନ୍ ଆସିଛି। ତାହା ସହିତ ଯେଉଁମାନେ ମଧ୍ୟ ଯୋଗ୍ୟ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲିଙ୍କ କଲେ ହିଁ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଏଇପରି ଭାବେ ବର୍ତ୍ତମାନ କିଛି ଅପଡ଼େଟ୍ ଆସିଛି। ତ ଆପଣମାନେ ଯଦି ପ୍ରକୃତ କିଷାନ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ତ ଆପଣମାନେ 100% ପାଇପାରିବେ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସ୍କିପ୍ କରି ଦେଖି ଦେଉଛନ୍ତି, ଯାହାଫଳରେ ଆପଣ ବୁଝିପାରୁନାହାନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଏଇ କମ୍ପ୍ଲିଟ୍ଲି ଦେଖି ନିଅନ୍ତୁ, ଯାହାପରେ ଆପଣମାନେ କୋଶ୍ଚିନ୍ କରିବେ ବା କମେଣ୍ଟ କରିବେ, ଯେଉଁ ଆପଣମାନେ ବୁଝିପାରୁନାହାନ୍ତି ଯାହାଫଳରେ କମେଣ୍ଟ କରୁଛନ୍ତି। ଆପଣଙ୍କୁ ଆମେ ମଧ୍ୟ ରିପ୍ଲାଏ କରିବା ପାଇଁ ମଧ୍ୟ ସମୟ ବହୁତ ଲାଗୁଛି, ତେଣୁକରି ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏଇ ଭିଡ଼ିଓରେ ଆପଣଙ୍କୁ କହିଛି ଯେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟଙ୍କା କେମିତି ପାଇବେ, ତ କ'ଣ ଆ ଭିତରେ ରହୁଛି ଯେ ଆପଣଙ୍କର ଭୁଲ ଖଟକା ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ, ଯାହାଫଳରେ ଅଧିକ ଲୋକଙ୍କୁ ମଧ୍ୟ ମିଳିପାରୁଛି, ଆପଣଙ୍କୁ କ'ଣ ପାଇଁ ମିଳିପାରୁନାହିଁ। ତ ପ୍ରଥମେ ତ କହି ରଖୁଛି ଯେ ପିଏମ୍ କିଷାନ ଯୋଜନା ଟଙ୍କା କିପରି ଭାବେ ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯେଉଁ ଟଙ୍କାଟି ଆସୁଛି, ଦେଖାଗଲେ ବହୁତ ଲୋକ ମଧ୍ୟ ଭାବୁଛନ୍ତି ଯେ ସରକାରଙ୍କର ସବୁ ଭୁଲ ଯୋଗୁଁ ଆପଣ ଆମ ଆକାଉଣ୍ଟକୁ ଟଙ୍କାଟି ଆସିପାରୁ ନାହିଁ। ସରକାରଙ୍କର ଏଠି କୌଣସି ପ୍ରକାର ଭୁଲ ନାହିଁ, କେନ୍ଦ୍ର ସରକାରଙ୍କ ଯାହାକି ଆପଣମାନଙ୍କର ଯେଉଁ ଲିଷ୍ଟ ଯାଇଛି କେନ୍ଦ୍ର ସରକାରଙ୍କ ପାଖକୁ ଯାଇଛି, ସେ ଲିଷ୍ଟ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି ସେହି ଅନୁସାରେ ବର୍ତ୍ତମାନ ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର ଡିଷ୍ଟ ଆଜିକି ଆସୁଛି, ଆମର ଦେଖିବାକୁ ଗଲେ ଆମ ଷ୍ଟେଟ୍କୁ ପଳାଇ ଆସୁଛି। ଷ୍ଟେଟ୍ରୁ ବର୍ତ୍ତମାନ ଡିଷ୍ଟକୁ ଯାହାକି କନଭର୍ସନ୍ କରାହେଉଛି, ଯାହାକି ଯେଉଁ ସବୁ ଫାର୍ମର୍ସ ଅଛନ୍ତି ସେସବୁ ଫାର୍ମର୍ ଆକାଉଣ୍ଟକୁ ବର୍ତ୍ତମାନ ଟ୍ରାନ୍ସଫର୍ କରାହେଉଛି। ତ ଆପଣମାନେ ଦେଖୁଥିବେ ଯେ ଡିଷ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ଲିଙ୍କ୍ ଫେଲ୍ ବୋଲି ଦେଖୁଥିବ ଆପଣଙ୍କ ଷ୍ଟାଟସ୍ରେ। ତ ଏହିପରି ଭାବେ ବର୍ତ୍ତମାନ ଯେଉଁ ଆପଣଙ୍କ ପିଏମ୍ କିଷାନ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଦେଖୁଥିବେ ଯେ ଏହିପରି ଭାବେ ବର୍ତ୍ତମାନ ଡିଷ୍ଟ ୱାଇଜ୍ ନଟ୍ କରେକ୍ସନ୍ ଏମିତି ସବୁ ଲେଖୁଥିବ, ପେଣ୍ଡିଂ ଦେଖୁଥିବ। ତ ନିଶ୍ଚିତ ଆପଣମାନେ ବୁଝିପାରୁଥିବେ ଯେ ପିଏମ୍ କିଷାନ ଯୋଜନା ପେଣ୍ଡିଂ ଦେଉଛି, ଆପଣଙ୍କ ଟଙ୍କାଟି ମଧ୍ୟ ଆସିପାରୁନାହିଁ। ତ ଆର ଭିତରେ କ'ଣ ହେଇଛି ନା, ଯୋଗ୍ୟ ଚାଷୀ ଆଉ ଅଯୋଗ୍ୟ ଚାଷୀ ଯୋଡ଼େ ଅଛନ୍ତି, ଆପଣ ଜାଣିଥିବେ ଯେ କାଳିଆ ଯୋଜନାରେ ସେହିଭଳି ଯୋଗ୍ୟ ଅଯୋଗ୍ୟ ଅଛନ୍ତି। ଆମ ଦେଖିବାକୁ ଗଲେ ଆମେ ଯଦି ଅଲଗା ଷ୍ଟେଟ୍ କଥା ଭାବିବା, ଯେ ଆମେ ଅଲଗା କୌଣସି ବି ଷ୍ଟେଟ୍ ଯଦି ଆପଣଙ୍କ ସାଙ୍ଗସାଥି କେହି ଥାଆନ୍ତି, ଫୋନ୍ କରି ପଚାରିବେ, ତ ସେମାନଙ୍କର ଯେଉଁ ଟଙ୍କାଟି ବର୍ତ୍ତମାନ ତାଙ୍କର ଫାର୍ମର୍ ଅଛନ୍ତି, ସେମାନଙ୍କର କିସ୍ତି ବାଇ କିସ୍ତି ତାଙ୍କୁ ମିଳିଯାଇଛି ଟାଇମ୍ ଟୁ ଟେବୁଲ। ଆମର ଓଡ଼ିଶାରେ କେବଳ ଚାଷୀମାନେ ମଧ୍ୟ ଏହି ଦ୍ୱନ୍ଦ୍ୱରେ ଫସି ଆସିଛନ୍ତି, କେବଳ ଯୋଗ୍ୟ ଚାଷୀ ଅଯୋଗ୍ୟ ଚାଷୀକୁ ଏହି କିଛି ସରକାରୀ ବାବୁଙ୍କ ସକାଶେ କିଛି ଯୋଗ୍ୟ ଅଯୋଗ୍ୟ ଚାଷୀଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ, ଯାହାଫଳରେ ବର୍ତ୍ତମାନ ବହୁତ ସାରା ଚାଷୀମାନେ ମଧ୍ୟ ସେମାନଙ୍କ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ତ ଆପଣମାନେ କିପରି ଟଙ୍କା ପାଇବେ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଡିଷ୍ଟ ୱାଇଜ୍ରେ ବର୍ତ୍ତମାନ କରେକ୍ସନ୍ ଆପଣଙ୍କ ପେଣ୍ଡିଂ ରହୁଛି, ଯାହାଫଳରେ ଆପଣ କେମିତି ଟଙ୍କା ପାଇବେ ନା, ଆପଣଙ୍କୁ ଏକା ଯିବେ ନାହିଁ, ଆପଣଙ୍କୁ ଯାହାକି ବ୍ଲକ୍ରେ BNO ଅଛନ୍ତି, ବ୍ଲକ୍ ନୋଡାଲ୍ ଅଫିସର ଯିଏ ଅଛନ୍ତି, ତାଙ୍କୁ ନେଇକି ଆପଣମାନେ ଘେରାଉ କରିବାର ଅଛି। 5 ଜଣ 15 ଜଣ ହେଉ ବା 20 ଜଣ 50 ଜଣ ସାମାଜିକ ଦୂରତା ରକ୍ଷା କରି ଆପଣମାନେ ଯିବେ, ଯାହାକି ଗଲା ପରେ ସେଠି ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ଯାହା ବି ଆପଣଙ୍କ ଡକ୍ୟୁମେଣ୍ଟ ସେଠି ଲାଗୁଛି ପିଏମ୍ କିଷାନ ଯୋଜନାର, ସେ ସେପଟେ ଗୋଟେ ଲିଷ୍ଟ ସେ ନେବେ, ଯାହାଫଳରେ ସେ ସେଠି ସାଙ୍ଗେ ସାଙ୍ଗେ ଭେରିଫିକେସନ୍ କରିବେ, ଯାହାଫଳରେ ଏତିକି ଲୋକ ଆମ ଏରିଆରେ ଅଛନ୍ତି ଏତିକି ଲୋକ ପୁଣି ପିଏମ୍ କିଷାନ ଟଙ୍କା ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କର ଲିଷ୍ଟ କଲା ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ତ ବୁଝିପାରୁଥିବେ ଯେ ପିଏମ୍ କିଷାନ ଟଙ୍କା ଏମିତି ଭାବେ ଗୋଟେ ମିଳୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକ ଯେ ଯୋଗ୍ୟ ଅଯୋଗ୍ୟ ଅଛନ୍ତି ସେମାନେ ବର୍ତ୍ତମାନ ପୁଣି ଭେରିଫିକେସନ୍ କରୁଛନ୍ତି। ତ ଟଙ୍କାଟି ବର୍ତ୍ତମାନ ଆମ ଡିଷ୍ଟ୍ରିକ୍ଟ ଆମ ଷ୍ଟେଟ୍କୁ ବର୍ତ୍ତମାନ ପଳାଇ ଆସୁଛି ଟଙ୍କା, ଷ୍ଟେଟ୍ରୁ ବର୍ତ୍ତମାନ ଆମ ଫାର୍ମର ଆକାଉଣ୍ଟକୁ ଆସିବା ପାଇଁକା ବହୁତ ବଡ଼ ବିଳମ୍ବ ହେଉଛି, ଯାହାଫଳରେ ବହୁତ ସାରା ଲୋକ ମଧ୍ୟ ପାଇପାରୁନାହାନ୍ତି, ସେ ଟଙ୍କା ମଧ୍ୟ ଫେରି ରିଟର୍ଣ୍ଣ ପୁଣି ପଳାଇ ଆସୁଛି କେନ୍ଦ୍ର ସରକାରଙ୍କ ତରଫରୁ। ତ ଓଡ଼ିଶାର କିଛି ସରକାରୀ ଚାକିରିଙ୍କ ଅବହେଳା ଯୋଗୁଁ ଯାହାକି ଏହିସବୁ କୃଷକମାନଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ତ ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆଉ ଗୋଟେ କଥା, ଯେ ଭୁବନେଶ୍ୱର ଅଛନ୍ତି ଫୁଡ଼ ଆଣ୍ଡ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଅଫିସର ଯେଉଁ ଅଛନ୍ତି, ସେ ଅଫିସର ଯେଉଁ ଆମର ଡିଷ୍ଟ୍ରିବ୍ୟୁସନ୍କୁ ଯେଉଁ ଫାର୍ମର ଆକାଉଣ୍ଟକୁ ଯେଉଁ ଟ୍ରାନ୍ସଫର୍ କରୁଛନ୍ତି, ସେମାନଙ୍କୁ ତାଙ୍କ ଜରିଆରେ ହିଁ ବର୍ତ୍ତମାନ ସବୁ କିଛି ଟଙ୍କା ଆସୁଛି। ତ ଆପଣମାନେ ଭାବୁଥିବେ ଯେ ସରକାରଙ୍କର ଏଠି ଭୁଲ କୌଣସି ବି ନାହିଁ, କେନ୍ଦ୍ର ସରକାରଙ୍କ କୌଣସି ଭୁଲ ନାହିଁ, କେବଳ ଆମ ଷ୍ଟେଟ୍ର ହିଁ ସବୁ ଭୁଲ ରହୁଛି, ଯାହାଫଳରେ ଆମେ ଫାର୍ମର ଆକାଉଣ୍ଟରୁ ଟଙ୍କା ଆସିପାରୁନାହିଁ। ତ ଏହିପରି ଭାବେ ଦେଖିବାକୁ ଗଲେ କାଳିଆ ଯୋଜନା ସେହିଭଳି ଆପଣମାନେ କିପରି ଟଙ୍କା ପାଇବେ ବୁଝିପାରୁଥିବେ, ଯେ ବର୍ତ୍ତମାନ ଆପଣମାନେ ଏକତ୍ରିତ ହୋଇକି ବର୍ତ୍ତମାନ ଯିବାକୁ ପଡ଼ିବ, ଆପଣଙ୍କ ବ୍ଲକ୍ ସ୍ତରରୁ ଯିବାକୁ ପଡ଼ିବ, ବିଏନ୍
ଇଣ୍ଟରଭ୍ୟୁକୁ ଦେଖା କରିବାକୁ ପଡ଼ିବ। ଦେଖା କଲାପରେ ସେଠି ଆପଣଙ୍କୁ କ'ଣ ପାଇଁ ଆମକୁ ମିଳିପାରୁନି ଟଙ୍କା, ତାପରେ ପ୍ରକୃତ ଯୋଗ୍ୟତା ସେ ଥାଇକି ମଧ୍ୟ ଟଙ୍କା କ'ଣ ପାଇଁ ମିଳିପାରୁନି ଆମକୁ ଟାଇମ୍ରେ, ସେଠି ନେଇକି କମ୍ପ୍ଲେନ୍ କଲାପରେ ହିଁ ଆପଣଙ୍କୁ ମିଳିପାରିବ ପିଏମ୍ କିଷାନ ଟଙ୍କା। କାହିଁକିନା ପିଏମ୍ କିଷାନ ଟଙ୍କା ଅଲରେଡ଼ି କେନ୍ଦ୍ର ସରକାର ଆମ ଷ୍ଟେଟ୍କୁ ପଠାଇ ଦେଇଛନ୍ତି। ଷ୍ଟେଟ୍ ବର୍ତ୍ତମାନ ଯେଉଁ ଅଛନ୍ତି ଫୁଡ୍ ଆଣ୍ଡ ଏଗ୍ରିକଲଚର ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରୁ ଟଙ୍କା ଆସିପାରୁ ନାହିଁ, ଯାହାଫଳରେ ଆପଣମାନେ ବୁଝିପାରୁଥିବେ। ତ ଏହିପରି ଭାବେ ଆପଣଙ୍କୁ ବ୍ଲକ୍କୁ ଯାଇ ଘେରାଉ କଲାପରେ ହିଁ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଆଉ ଗୋଟେ କଥା, କାଳିଆ ଯୋଜନା କ'ଣ ହେଇଛି? କାଳିଆ ଯୋଜନା ସେଇଭଳି ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେ ଅଯୋଗ୍ୟ ଚାଷୀ ଯେଉଁମାନେ ଅଛନ୍ତି ସେ ଅଯୋଗ୍ୟ ଚାଷୀଙ୍କ ଲିଷ୍ଟ ବର୍ତ୍ତମାନ ପୁଣି କଲେକ୍ସନ ସବୁ ଲିଷ୍ଟ ହୋଇଛି ବର୍ତ୍ତମାନ କରାଯାଉଛି, ଯାହାଫଳରେ ଅଯୋଗ୍ୟ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇସାରିଲା ପରେ ବର୍ତ୍ତମାନ ଆହୁରି ବର୍ତ୍ତମାନ ଦେଖିବାକୁ ଗଲେ 15 ଦିନ ଭିତରେ ସବୁ ଅଯୋଗ୍ୟ ଲିଷ୍ଟ କମ୍ପ୍ଲିଟ୍ ହୋଇସାରିଲା ପରେ ବର୍ତ୍ତମାନ ଯୋଗ୍ୟ ଚାଷୀଙ୍କୁ ପୁଣି ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ତ ଆପଣଙ୍କ ମତାମତ କ'ଣ ନିଶ୍ଚିତ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କହିଲେ ଚଳେ, କାହିଁକିନା ପ୍ରତ୍ୟେକଟି ରାସନ କାର୍ଡ଼କୁ 5 ମାସର ରାସନ, ମାଗଣା ରାସନ ସାମଗ୍ରୀ, ତାହା ସହିତ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ସବୁ ନୂଆ ରାସନ କାର୍ଡ଼ ବର୍ତ୍ତମାନ ମିଳିଛି ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। କାହିଁକିନା ଆହୁରି 1000 ଟଙ୍କା ଲେଖାଏଁ ସବୁ ରାସନ କାର୍ଡ଼ ବର୍ତ୍ତମାନ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନେ ଜାଣିଥିବେ ଯେ ପୁରୁଣା ରାସନ କାର୍ଡ଼ରେ 1000 ଟଙ୍କା ଅଲରେଡ଼ି ମିଳିସାରିଛି। ସମସ୍ତେ ଜାଣିଥିବେ ଯେ ପୁରୁଣା ରାସନ କାର୍ଡ଼ 1000 ଟଙ୍କା ମିଳିସାରିଛି, ପୁଣି ଯେଉଁ ବାକି ଅଛନ୍ତି ଯେଉଁ ଚାଷୀ ଯେଉଁ ନୂଆ ଯେଉଁ ରାସନ କାର୍ଡ଼ ବର୍ତ୍ତମାନ ମିଳିଛି ସେମାନଙ୍କୁ 2 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଛି, ତା ସହିତ ଆଉ 1000 ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ଆପଣମାନେ ଜାଣିଥିବେ। ଯେଉଁ ବହୁତ ସାରା ଲୋକଙ୍କୁ ମଧ୍ୟ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିଛି, ତା ସହିତ 1000 ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି, ଯାହାକି ଆପଣ ଏପର୍ଯ୍ୟନ୍ତ ପାଇଛନ୍ତି ନାହିଁ 1000 ଟଙ୍କା, ତ ନିଶ୍ଚିତ ଭାବେ କମେଣ୍ଟ କରିବେ। ତା ସହିତ ପୁରୁଣା ରାସନ କାର୍ଡ଼ ଆଉ ନୂଆ ରାସନ କାର୍ଡ଼କୁ ବର୍ତ୍ତମାନ ପୁଣି 10 ଅଗଷ୍ଟ ପୁଣି 10 ତାରିଖରୁ ନେଇ ପୁଣି ବର୍ତ୍ତମାନ ମାଗଣା ରାସନ ସାମଗ୍ରୀ ପୁଣି ମିଳିବା ଆରମ୍ଭ ହୋଇଯାଉଛି। ତ ଏହିପରି ଏବେ ବର୍ତ୍ତମାନ ପୁଣି ରାସନ କାର୍ଡ଼କୁ 5 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର,